ଜୟ ଜଗନ୍ନାଥ, ନମସ୍କାର। ମୁଁ ଏଷ୍ଟୋ ଭବାନୀ ଶଙ୍କର। ମୁଁ ଆଜି ଏଇ ଭିଡ଼ିଓଟି ବନାଉଛି, ଜେମଷ୍ଟୋନ୍ କେମିତି ଚେକ୍ କରିକି କ୍ୱାଲିଟି ଜଣାପଡ଼େ କି ତାର ଓରିଜିନ୍ କ'ଣ, ଆଉ ତାର କ୍ଲାରିଟି କେତେ ଦୂର ଅଛି, ତାର ହେୟାରଲାଇନ୍ ଅଛି ନା ନାହିଁ, ତାର ଫେଦର୍ସ ଅଛି ନା ନାହିଁ, କଲର୍ କେତେ ଦୂର ଠିକ୍ ଅଛି, ଆଉ ତାର କ୍ୟାରେଟ୍ କ'ଣ ଅଛି। ଜେମଷ୍ଟୋନ୍ଟା ଯଦି ଖାଲି କିଛି କ୍ରାକ୍ ଅଛି ନ ଅଛି, ଏଇଟା ଆମେ ଜାଣିପାରିବା 10x loop ଦ୍ୱାରା। ତାପରେ ଆମେ ଲ୍ୟାବ୍କୁ ବି ପଠାଉଛୁ। ଚାଲନ୍ତୁ ଆମେ ଦେଖିବା ୟେଲୋ ସଫାୟାର, ସିଲୋନି ୟେଲୋ ସଫାୟାର। ଆମେ କ୍ଲାରିଟି ବି ପାଇଲେ ଆଉ କଲର୍ ବି ପାଉଛେ ଟିକେ ଟିକେ, ଆଉ ହେୟାରଲାଇନ୍ସ ବି ଏଇଠି ମୋତେ ଦେଖାଯାଉଛି। 4.90 କ୍ୟାରେଟ୍ ଅଛି, ଆମେ ୱେଟ୍ରୁ ଆମେ ଜାଣିପାରିଲେ। କିନ୍ତୁ ମୁଁ ଆପଣଙ୍କ କ୍ୟାରେଟ୍ ହିସାବରେ ଗୋଟେ ଜିନିଷ ମୁଁ ସଜେଷ୍ଟ କରିବି କି ବଡି ୱେଟ୍କୁ ନେଇକି କ୍ୟାରେଟ୍ ପିନ୍ଧାଯାଏ। ଯଦି 5 କ୍ୟାରେଟ୍ ଆପଣ ପିନ୍ଧୁଛନ୍ତି, ଗୋଟେ ଭଲ କ୍ୱାଲିଟି ପିନ୍ଧୁଛନ୍ତି, ତ ମିନିମମ୍ ଆପଣ ଯଦି 70 କେଜି ଅଛନ୍ତି, 60 କେଜି ଅଛନ୍ତି, ତ ଆପଣ 5 କ୍ୟାରେଟ୍ ଇଜିଲି ପିନ୍ଧିପାରିବେ। ଜେମଷ୍ଟୋନ୍ ପାଇଁ ଆପଣ ଅନ୍ଧବିଶ୍ୱାସ କରିକି କେଉଁଠୁ ବି ପରଚେସ୍ କରନ୍ତୁନି, ଟିକେ ଜାଗା ରଖି ପରଚେସ୍ କରନ୍ତୁ। ଆଉ ଯଦି ବି ଆପଣ ଲାଗୁଛି ଆପଣ ଠକରେ ପଡ଼ୁଛନ୍ତି, ତ କେଉଁ ବି ଲ୍ୟାବ୍ରେ ନେଇକି ଟେଷ୍ଟ କରାନ୍ତୁ, ନହେଲେ ଯିଏ ବି ନଲେଜେବଲ୍ ଅଛନ୍ତି, ଚେକ୍ କରିପାରୁଛନ୍ତି, ସାଙ୍ଗ ପାଖକୁ ଯାଆନ୍ତୁ, ଚେକ୍ କରନ୍ତୁ, ତାପରେ ହିଁ ପିନ୍ଧନ୍ତୁ। ଜୟ ଜଗନ୍ନାଥ।